ପାଣିପାଗ ସୂଚନା କହୁଛନ୍ତି ପାଣିପାଗ ବିଜ୍ଞାନୀ ଉମା ଶଙ୍କର ଦାସ। ଗତ 24 ଘଣ୍ଟାରେ ଓଡ଼ିଶାରେ କାଳବୈଶାଖୀ ପ୍ରଭାବରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ପବନ ଓଡ଼ିଶାର କିଛି ଜିଲ୍ଲାରେ ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା କଟକ ଜିଲ୍ଲାର ଆଠଗଡ଼ଠାରେ 31 ମିଲିମିଟର ରେକର୍ଡ ହୋଇଛି। ସେହିପରି ନୟାଗଡ଼ ଜିଲ୍ଲାର ଦଶପଲ୍ଲାଠାରେ 28.8 ମିଲିମିଟର, ନୟାଗଡ଼ଠାରେ 21 ମିଲିମିଟର ଏବଂ ନିଶ୍ଚିନ୍ତ କୋଇଲି କଟକ ଜିଲ୍ଲାର ଠାରେ 23.2 ମିଲିମିଟର ରେକର୍ଡ ହୋଇଛି। ସର୍ବୋଚ୍ଚ ଦିନ ତାପମାତ୍ରା ଗତକାଲି ବୌଦ୍ଧଠାରେ 40.5 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଆମର ବଲାଙ୍ଗୀରଠାରେ 40 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତାଛଡ଼ା ଓଡ଼ିଶାର 8ଟି ସ୍ଥାନରେ ଦିନ ତାପମାତ୍ରା 39 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରେକର୍ଡ କରାଯାଇଛି। ଭୁବନେଶ୍ୱରଠାରେ ଦିନ ତାପମାତ୍ରା 39.2 ଡିଗ୍ରୀ ରେକର୍ଡ କରାଯାଇଛି। ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ଶେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com। ଆମର ଯେଉଁ ଗତକାଲି ଦକ୍ଷିଣ ଛତିଶଗଡ଼ ତଥା ତାର ଆଖପାଖ ଅଞ୍ଚଳରେ ଯେଉଁ ଘୂର୍ଣ୍ଣିବଳଟି ଥିଲା ତାହା ଦୁର୍ବଳ ହୋଇଯାଇଛି। ବର୍ତ୍ତମାନ ଯେଉଁ ପଶ୍ଚିମାଭିମୁଖୀ ବାୟୁ ରହୁଛି, ବାୟୁ ପ୍ରଭାବ ରହୁଛି, ଯେଉଁଟାକି ସମୁଦ୍ର ପତନଠାରୁ 5.8 କିଲୋମିଟର ଉପରେ ରହୁଛି, ତାହାର ଅକ୍ଷରେ ପାଖାପାଖି ଆମର 86 ଡିଗ୍ରୀ ପୂର୍ବ ଏବଂ 20 ଡିଗ୍ରୀ ଉତ୍ତର ଅଞ୍ଚଳ ପାଖାପାଖି ଅଞ୍ଚଳରେ ଗୋଟିଏ ଟ୍ରପ୍ ଲାଇନ୍ ରହୁଛି। ତା ପ୍ରଭାବରେ ଓଡ଼ିଶାରେ ଆଗାମୀ 2 ଦିନ ଯାଏଁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ ପବନ ରହିବାର ସମ୍ଭାବନା ରହୁଛି। ଡେ ୱାନ୍ ଅର୍ଥାତ୍ ଆଜି ଆମର 5 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ ପବନ 40-50 କିଲୋମିଟର ବେଗରେ ରହିବାର ସମ୍ଭାବନା ଥିବାରୁ 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର ଏବଂ ମୟୂରଭଞ୍ଜ। ସେହିପରି 6 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ ପବନ 30-40 କିଲୋମିଟର ବେଗରେ ରହିବାର ସମ୍ଭାବନା ଥିବାରୁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ପୁରୀ, କନ୍ଧମାଳ, ଖୋର୍ଦ୍ଧା, ନୟାଗଡ଼, କଟକ, ଜଗତସିଂହପୁର। ଡେ ଟୁରେ ଆମର ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଏବଂ ପବନ 30-40 କିଲୋମିଟର ବେଗରେ ସମ୍ଭାବନା ଥିବାରୁ 3 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ। ଡେ 3ରେ କୌଣସି ୱାର୍ଣ୍ଣିଂ ନାହିଁ। ଡେ 4 ଏବଂ ଡେ 5ରେ ଆପଣଙ୍କର ତାପମାତ୍ରା ବୃଦ୍ଧି ସହିତ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ଥିବାରୁ ପାଖାପାଖି 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ହେଉଛି ସମ୍ବଲପୁର, ସୋନପୁର, ଅନୁଗୁଳ, ବୌଦ୍ଧ, କଳାହାଣ୍ଡି ଏବଂ ବଲାଙ୍ଗୀର। ବର୍ତ୍ତମାନ ଆମର ଯେଉଁ ରହୁଛି ବାୟୁମଣ୍ଡଳର ଯେଉଁ ଚାପର ତାରତମ୍ୟ ପ୍ରଭାବରେ ଆମର 29 ମାର୍ଚ୍ଚରୁ 1 ଏପ୍ରିଲ ଯାଏଁ ମୁଖ୍ୟତଃ ଭାବରେ ଆମର ଉତ୍ତର ପଶ୍ଚିମ ବଙ୍ଗୋପସାଗରର ଓଡ଼ିଶା ତଥା ୱେଷ୍ଟବେଙ୍ଗଲ ଉପକୂଳ ପାଖାପାଖି ଅଞ୍ଚଳରେ ପବନର ବେଗ 40-50 କିଲୋମିଟର ବେଗରେ ରହିବାର ସମ୍ଭାବନା ରହିଛି। ତେଣୁ ଏହି ସମୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଆମର ଯାହା ଅନୁମାନ ରହୁଛି ଯେଉଁ ଦିନ ତାପମାତ୍ରା ଆଗାମୀ 2 ଦିନ ଯାଏଁ କୌଣସି ପରିବର୍ତ୍ତନର ସମ୍ଭାବନା ନାହିଁ। 2 ଦିନ ପରେ ଆପଣଙ୍କ ତାପମାତ୍ରା 2-3 ଡିଗ୍ରୀ ବୃଦ୍ଧି ହେବା ସହିତ ଓଡ଼ିଶାର ଅନେକ ସ୍ଥାନରେ ତାପମାତ୍ରା ସ୍ୱାଭାବିକଠାରୁ 3-5 ଡିଗ୍ରୀ ଯାଏଁ ଅଧିକ ରହିବାର ସମ୍ଭାବନା ରହୁଛି। ଏହି ସମୟରେ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଗ୍ରୀଷ୍ମ ପ୍ରବାହର ମଧ୍ୟ ସମ୍ଭାବନା ରହୁଛି। ଆଜିର ପାଣିପାଗ ସୂଚନା ଏଇଠି ସମାପ୍ତ ହେଲା। ନମସ୍କାର।